हेलो फ्रेंड्स, आपने केमती अच्छा आशा करती आपने समस्ते बहुत भल थे। आज हूँ मंगलवार, एवं बाजी 10:00। ये देखिए जान आसे, गुड मॉर्निंग जान। जान नाश्ता है बॉम्बे रे रहिले ना फ्रेंड्स, जल्दी उठी पड़ती सका नास्ता है गाधे पलि आस पुनर्थिए जदि छुट्टी थी ना घर तो यहाँ से रोटीन एडी रोटीन टाइम टू टाइम उठवा टाइम टू टाइम खाइबा 8 भितर ही गाधे घर द्वार सब पोछा पोछा 8 भितर हो जाओ ना 9 भितर नास्ता कर जान मो दिन आमे मोटा हो गल टाइम टू टाइम खाई रोटीन तो फ्रेंड्स एबे जान ऑफिस रो काम स्टार्ट करछा और सेपरेट रूम रे तो ऑफिस रो काम स्टार्ट कर देले 10:00 और जान 11:00 स्टार्ट कर छथि और मम्मी काम मम्मी पूजा कर छथि भगवान रो और समस्त जलखिया खाई लेनि लास्ट हमर सब बोले थाउछु मम्मी रो मोर रोटे ना जा आज कोन खाइलो सैंडविच मस्त हवा होछि ना फ्रेंड्स बाहर आज सैंडविच खाले जान सैंडविच आओ तो मम्मी भी ये देखो मम्मी अबे कपड़ा सुखे आओ मुझे अबे जी चाय बने भी मम्मी पे आओ सैंडविच बनाई ची तो सैंडविच खाई भी तापर अपना सही तो कथा हो ची भाभीली ब्लॉग स्टार्ट कर दो ची अपना नू गुड मॉर्निंग भी कोई दो ची ना आओ जान गु ऑफिस रो काम कर दिया हो ची आओ कपड़ा सुखे हो जाओ ची निकालते मम्मी कपड़ा सुखो ची आओ मम्मी पे ना चाय बना हो ची नाश्ता है सब किचन पूरा साफ कर दली अबे लंच टाइम है नहीं अबे मोटे 10:00 अधा है तो हम अबे लाइट बंद कर दे आओ पियो का बच्चे में से गुड मॉर्निंग का सुप्रभात
ହଉଛି ସୁପ୍ରଭାତ ଆର ଓଡ଼ିଆ ଭଲ ବହୁତ ବଢିଆ ମାନେ ମୁଁ ସବୁ ମିକ୍ସ ପ୍ରକାର ଲାଙ୍ଗୁଏଜ୍ କହିଲି କଣ ଭୁବନେଶ୍ୱର ସାଇଡ୍ ଟିକେ କଟକ ସାଇଡ୍ ଟିକେ କଟକିଆ କହନ୍ତି ନା କଟକିଆ ଭୁବନେଶ୍ୱର ଆଉ ନୟାଗଡ଼ିଆ ଆଉ ବରହମପୁରିଆ ଆଉ ଖେମୁଣ୍ଡିଆ ବହୁତ ସାରା ଜାଣୁ ଖେମୁଣ୍ଡିଆ କେମିତିଆର କହିଲୁ ଇଙ୍ଗା କଣ ପାଇଁ କହୁଛୁ କହ ଏଇଟା ହଁ ବହୁତ ସାଇଡ୍ ନା ଇଙ୍ଗା ସିଙ୍ଗା କହୁଛୁ ବରହମପୁର ରେ କଣ କଣ ହଉଛି ଟିକେ ଗାଁ ଭାଷା ଟିକେ ଜାଣିଛି ଟିକେ ଭଲ ଟିକେ କହିରେ ପାଠ ପଢିକି ଭାଷା କହୁନା ସବୁ ଜିନିଷ ଖିଚିଡି ହେଇଯାଇଛି ଓଡିଶା ବମ୍ବେ ଓଡିଶାରେ ସବୁ ବମ୍ବେଶ୍ୱର ତେଲୁଗୁ ଆଉ କେତେ ଦିନ ହେଲା ପ୍ରିୟଙ୍କା ତେଲୁଗୁ ପାଇବେ ଲଞ୍ଚ ରେ କିଛି ବନେଇ କିରି ଆଜି ଲଞ୍ଚ ରେ ପ୍ରିୟଙ୍କା ଖାଇବ କ୍ଷୀରି ତ ମୁଁ ଏବେ ଯାଉଛି କ୍ଷୀରି ବନେଇ ଫ୍ରେଣ୍ଡସ କ୍ଷୀରି ବନେଇଲେ ମମି ଆଇଲେ ଠୁଣା ଠୁଣା ମାରିଦେବେ ମୋତେ କାହିଁକିନା ମମି ଡାଇବେଟିସ ଅଛି ପୋଡ ପିଠା ବନାହେଇଥିଲା ଆଉ ଇଏ ପ୍ରିୟଙ୍କା ଅଫିସ ରେ କାମ କରୁଛି ମୁଁ ଆଇ ଡିଷ୍ଟର୍ବ କରୁଛି କାମ କରିବାକୁ ଇଚ୍ଛା ନାହିଁ ଜବରଦସ୍ତି କାମ କରୁଛି ଆଉ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି ଟିକେ ଟାଇମ ରେ କରି ଇଏ ଦେଖ ମମି ତ ଖାଲି ବୁଲି ଯାଉଛେ ଘଟ ଜାଗା ମମି ତାଙ୍କୁ ପଚାରୁଛ ମମି ଏପଟ ସେପଟେ ଖାଲି ବୁଲିବା ଖାଉଛେ ତମେ କହିଲେନି ସାର୍ ବୋଉ କିସ ବନେଇଲା ବୋଉ ବୋଉ ବୋଉର ଅର୍ଡର ଆଇଲା ରୋଷେଇ ହବ କଣ ବନେଇ ଜାଣିନି ଫ୍ରେଣ୍ଡ ସବଜି ଗୁଡା ତ ଅଛି ପିଲା ତ ଭାବୁଛି କଣ ବନେଇ ରୋଷେଇରେ ଆଉ ଇଏ ଦେଖିବେ ଭାଜିରା ଫ୍ରେଣ୍ଡ ଫୁଲ ରଖାଯାଉଛି ସପ୍ତାହ 32 ଭାଇ ଯାଇକି ଆଣୁଛନ୍ତି ରବର ପୁଣି ରବରକୁ ଥଟି ଯାଉଛନ୍ତି କାହିଁକି ଏଠି ବି ପରିସ୍ଥିତି ବହୁତ ଖରାପ ଏଠି ଲାଉକି ଆଣିଥିଲେ ନା ଲାଉକିଟା ପୁରା ଖରାପ ହେବ ଆସିଲେ ତ ଆକୁ ଏବେ ମୁଁ ବନେଇ ଟିକେ ଟାଇମ ପରେ ବନେଇ ଫ୍ରେଣ୍ଡ ବାହାରି କାଢି ରଖୁଛି ଥଣ୍ଡା ଅଛି ନା ତ ଏବେ 10 ହେଇଛି ପରେ ବନେଇ ଟିକେ ଟାଇମ ପରେ ଆପଣଙ୍କୁ ମିଶିଛି ଲଞ୍ଚ ଟାଇମରେ ଆଉ ସମସ୍ତେ କାମ କରିବା ବସିଛନ୍ତି ଆଉ ମୁଁ ଟିକେ ରେଷ୍ଟ କରିଛି ଟିକେ ଟାଇମ ପରେ ମୁଁ ରୋଷେଇ କରି ମମି ନା କେତେବେଳେ କଣ ରୋଷେଇ କରିବାକୁ କହୁଛି ବୁଝା ପଡ଼ିନି ଏବେ ଲାଉକି କହିଛି 10-15 ପରେ ତାଙ୍କର ମେନୁ ଚେଞ୍ଜ ହେଇଯିବ ଆଉ କଣ କରିବେ ତ ଦେଖୁଛି ତାପରେ ଟିକେ ଟାଇମ ପରେ ଆପଣଙ୍କୁ ମିଶିଛି ଫ୍ରେଣ୍ଡସ ଏବେ ହେଲାନି ଲଞ୍ଚ ଟାଇମ ଆଉ ମୁଁ ଏବେ ରୋଷେଇ କରିବାକୁ ଯାଉଛି ଆଉ ଆଜି ବନେଇବି ଆଜି ଫ୍ରିଜରେ ନା ଇଏ ଖରାପ ହେଇଯାଉଛି ଫ୍ରେଣ୍ଡସ ଜାଦା ଜାଦା ପନିପରିବା ଆଣିବା ନା ଏସାରା ସବୁ ଖରାପ ହେଇଯାଉଛି ଫ୍ରେଣ୍ଡସ ସେଠି ଟିକେ ଡାଲ ବଡ଼ ହେଇଛି ଆଉ
ଡାଲି କରି ଆଉ ଟିକେ ଅଛି ନା ଫ୍ରେଣ୍ଡସ୍, ଚଣା ତରକାରୀ କରିଛନ୍ତି ନା, ଚଣା ଜାଇ ପକେଇଛି, ଲାଉରେ ପକେଇବି ଆଜି। ଆଉ ଟିକେ ଆଳୁ ପକେଇ ଦେଇଛି, ଗୋଟେ ବାଇଗଣ ପକେଇ, ଫ୍ରେଣ୍ଡସ୍ ମୁଁ ଏଠି ଡାଲି ବସେଇ ଦେଉଛି। ଫ୍ରେଣ୍ଡସ୍ ପନିପରିବା ସବୁ କଟ୍ କରିଦେଲି, ଆଉ ଏପଟେ ଡାଲି ବସିଛି, ଏପଟେ ଗରମ ପାଣି ବସିଛି, ଏ ସବୁ କଟ୍ କରିଦେଲି। ଏଇଠି ଟିକେ ନା ବାଇଗଣ ଟିକେ ଆଉ ତୋଡ଼ା ନା ଟିକେ ପାଚିଲା ହେଇଯାଇଥିଲା ତୋଡ଼ା, ତ ଆକୁ ଟିକେ ନା ଖଟା ତରକାରୀ କରି ଅଲଗାରେ କରିବି। ଆଉ ଆଇଁରେ ଟିକେ ଫ୍ରେଣ୍ଡସ୍ ଅଦା ଟିକେ, ରସୁଣ ଟିକେ, ଜିରା ଆଉ ସୋରିଷ ତା କୁଟି ଦେଇ ଟିକେ ହନା ଫ୍ରେଣ୍ଡସ୍ ମରିଚ ଭାଜି ଦେଇ, ଭଜା ମରିଚ ଅଛି ତ ଭାତ ଏମିତି ଖାଇବା ପାଇଁ, ତ ଟିକେ ମରିଚ ଭାଜି ଦେଉଛି। ଇଏ ଭଜା ମରିଚ ତ ଫ୍ରେଣ୍ଡସ୍, ଆଇଁରେ ଟିକେ ତେଲ ପକେଇ ଦେଇଛି, ଆଇଁରେ ଟିକେ ଜିରା ଆଉ ସୋରିଷ ଟିକେ, ସୋରିଷ ତରକାରୀ କରି, ତ ସୋରିଷ ମୋ ଶାଶୁ କୁଟିକିରି କରୁଛନ୍ତି, ଜିରା ଟିକେ, ରସୁଣ ଟିକେ, ଅଦା ଟିକେ ଆଉ ଟିକେ ପିଆଜ ଆଉ ଟିକେ ଟମାଟ କୁଟି ଦେଇଛି ଆକୁ, ଟିକେ ପାନ ମହୁରି ପକଉଛି, ମେସିଙ୍ଗ ପତ୍ର ପକେଇ, ମସଲା ପକେଇ ଦେଉଛି, ଟିକେ ଧନିଆ ପାଉଡର ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ମଧୁ ଗୁଣ୍ଡ ପକେଇ ଦେଉଛି, ଟିକେ ଲୁଣ ପକେଇ ଦେଉଛି, ଭଲ ଭାବରେ ଫ୍ରାଏ କରିଦେଉଛି। ଆକୁ ଚାହିଁଲେ ସୋରିଷ ବାଟିକିରି ମଧ୍ୟ କରିପାରେ, କିନ୍ତୁ ମୁଁ ସୋରିଷ ଟିକେ କୁଟି ଦେଉଛି, ଆଉ ଟିକେ ତୋଡ଼ା ଥିଲା ଜାଦା ନାହିଁ, ଯେବେ ବି ଆପଣ ମାନେ ପାକଲା ତୋଡ଼ା ବାହାରିବ ନା ଟିକେ ପାଚି ଯାଇଛି, ତ ଏ ତୋଡ଼ାକୁ ମୁଁ ଏବେ ଖଟା କରିଦେବି, ମସଲା ଭାଜି ହେଲାନି ତ ପକେଇ ଦେଉଛି। ଗୋଟେ ଆପଣ କଣ ମୁନିକା କହୁଛ ନା, ସଜନା ପକେଇ ଦେଉଛି ଜଷ୍ଟ, ସିଝିଲା ପରେ ଗୋଟେ ଛୋଟ ଆମ୍ବୁଲି ପକାଇ, ଗୋଟେ ଆମ୍ବୁଲ ପକଉଛି, ତ ଫ୍ରେଣ୍ଡସ୍ ଏପଟେ ଟିକେ ସୋରିଷ ତରକାରୀ ବସିଛି, ଆଉ ଏପଟେ ମୁଁ ପ୍ରେସରରେ ତରକାରୀ ବସେଇ ଦେଉଛି, ଲାଉ ତରକାରୀ ବସେଇ ଏଠି, ତ ଟିକେ ତେଲ ପକେଇ ଦେଉଛି, ଟିକେ ସୋରିଷ ପକେଇ ଦେଉଛି, ଟିକେ ହଁ ଜିରା ପକେଇ ଦେଉଛି, ତୁ ଫ୍ରେଣ୍ଡସ୍ ମାଇରେ ଏବେ ମେସିଙ୍ଗ ପତ୍ର ଟିକେ ପକେଇ ଦେଉଛି, ଟିକେ ପିଆଜ ପକଉଛି, ପିଆଜ ଟିକେ ପକେଇ ଦେଉଛି, ଟିକେ ଅଦା ରସୁଣ କୁଟିକି ରଖିଥିଲି ପକେଇ ଦେଉଛି, ଟିକେ ହଁ ଟମାଟୋ ପକେଇ ଦେଉଛି,
ଟିକେ ଆଉ ଲୁଣ ପକେଇ ଦେଉଛି, ହଳଦି ଗୁଣ୍ଡ ଟିକେ, ଟିକେ ଧନିଆ ପାଉଡର ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି। ଆକୁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଏଠି ମୁଁ ଚଣା ଯାଇ ବତରେଇଥିଲି, ଇଏ ଦେଖେ ତରକାରୀ ଯାଇ କହୁଛେ ନା ଆକୁ ଟିକେ ବତରେଇଥିଲି, ତାକୁ ପକେଇ ଦେଉଛି। କିଛି ନାହିଁ, 10-15 ମିନିଟ ଆଗରୁ ଆଉ ବତରେଇଛି, ତାକୁ ପକେଇ ଦେଉଛି। ମସଲାରେ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଟିକେ ଫ୍ରେଣ୍ଡସ୍, ମୁଁ ସୋୟାବିନ ନେଇଥିଲି, ଆକୁ ପୁରା ପାଣି କାଢ଼ିଦେଇଛି ନିଗାଡ଼ିକି, ତ ସୋୟାବିନ ଟିକେ ପକେଇ ଦେଉଛି। ଲାଉ ଟିକେ, ଆଳୁ ଟିକେ କାଟିକି ରଖିଛି, ଲାଉ ଆଉ ଆଳୁ। ଫ୍ରେଣ୍ଡସ୍ ଟିକେ ଭଲ ଭାବରେ ସନ୍ତୁଳି ହେଲାଣି, ଆରେ ଟିକିଆ ପାଣି ଦେଉଛି। ଏପଟେ ହେଇଗଲାଣି, ସୋରିଷ ଦିଏ ତରକାରୀ, ମୁଢ଼ି ପାଉଡର ପକେଇଲି। ରୋଷେଇ ହେଇଗଲା, ଏଠି ଭାତ ଡାଲି ଆଉ ଇଏ ତରକାରୀ, ଆଉ ପେଟରେ ଆଉ ଗୋଟେ ତରକାରୀ ବସିଛି, ଆଉ କିଚେନ୍ ହେଲା ପୁରା ସାଫ କଣ ନେଲି, ଆଉ ଏବେ କେତେଟା ଟାଇମ ହେଲା ଜାଣିଲି, ଲଞ୍ଚ କେତେବେଳେ କରିବି। ସମସ୍ତେ ମୋ ମମି ଡାଲି ବସିଛନ୍ତି, ଘଣ୍ଟେ ହେଲାଣି ପ୍ଲସ୍ ହେଇଗଲା, ତ ଅଣ୍ଡା ହିଁ ଲାଗିଲା। ଏବେ ଘର ପୁରା ଅଫିସ ଭଳିଆ ଲାଗୁଛି ଫ୍ରେଣ୍ଡସ୍, କିଛି ମୋତେ ଟିକେ ନା ମୋର ସବୁ ନା ମୋତେ ଟିକେ ଦେହ ଭଲ ଲାଗୁଛି ଫ୍ରେଣ୍ଡସ୍, କେତେ ବି ମେଡ଼ିସିନ ଖାଉଛି ନା ତଣ୍ଟି ଏଗୁଡ଼ା ସବୁ କାଟୁଛି, କେତେ ଲାଗୁଛି ଧ୍ୱଂସ ଲାଗିଲା ଭଳିଆ ଲାଗୁଛି। ବହୁତ ମାନେ ଭିଟାମିନ୍ ଟାବ୍ଲେଟ୍ ଏଗୁଡ଼ା ଖାଉଛି, ବହୁତ ସାରା ଟଲିଙ୍ଗ ଯାହା ବି ଖାଉଛି, ଫିର୍ ବି ମୋତେ ନା ଅକ୍ସିଜେନ୍ ମାନେ ଶ୍ୱାସ ନେବାକୁ ଟିକେ ତକଲିଫ ହେଉଛି। ତ ରୋଷେଇ ତ ହେଇଗଲା ଫ୍ରେଣ୍ଡସ୍, ଖାଲି ସମସ୍ତଙ୍କୁ ୱେଟ୍ କରିଛି, ତାଙ୍କର ଲଞ୍ଚ ଟାଇମ୍ ହେଲା ପରେ ସବୁ ଖାଇବାକୁ ଉଠିଏ, ଆଉ ଟିକେ ମୁଁ ରେଷ୍ଟ କରିଛି, ମିଶିଛି ଟିକେ ଟାଇମ୍ ପରେ ଲଞ୍ଚ ଟାଇମ୍। ଫ୍ରେଣ୍ଡସ୍ ଇଏ ହେଉଛି ଲାଉ ଆଉ ଆଳୁ ସୋୟାବିନ ତରକାରୀ, ଆଉ ଇଏ ଖଟା ତରକାରୀ ସୋରିଷ ରାଇ ପକେଇ ବସି, ଆଉ ଇଏ ଡାଲ ଭାତ, ଆଉ ଟିକେ ଏଠି ମରିଚ ଭଜା ହେଇଛି। ଇଏ ଦେଖିବି ଫ୍ରେଣ୍ଡସ୍ ଖାଇ ବସି ପଡ଼ିଲେ, ଆଉ ବାପୁକୁ ନା ଟିକେ ରୋଟି ବସି।
ପ୍ରିୟଙ୍କା ସବୁଠୁ ଲାଷ୍ଟ ଖାଉଛି ଆମେ ବୋଉର ମୋର ଫାଷ୍ଟ ପ୍ରିୟଙ୍କା ବାସନ ତ ଏବେ ଯିବୁ ଆମେ ଟିକେ ରେଷ୍ଟ କରୁ ତାପରେ ମୁଁ ଆପଣମାନଙ୍କୁ ସନ୍ଧ୍ୟା ଟାଇମରେ ମିଶିଛି ବାଏ ସେ ବାଏ।